Audio Jungle. ନମସ୍କାର। ଆଜିର ପ୍ରମୁଖ ଖବର, ମୋଦି ସରକାରଙ୍କ ଆଜି ବଡ଼ ନିଷ୍ପତ୍ତି। ଉଜ୍ଜ୍ୱଳ ଯୋଜନା ଏବଂ ଏଲପିଜି ସବସିଡିକୁ ଜାରି ରଖାଯାଇଛି। ଗରିବ ମହିଳାଙ୍କୁ ସହାୟକ ପାଇଁ କେନ୍ଦ୍ର କ୍ୟାବିନେଟ 12,000 କୋଟି ଟଙ୍କା ମଞ୍ଜୁରୀ କରିଛି। ସେହିପରି ଏଲପିଜି ସିଲିଣ୍ଡରରେ ସବସିଡି ଦରରେ ବିକ୍ରି କଲେ ତୈଳ କମ୍ପାନୀକୁ ହେଉଥିବା କ୍ଷତିପୂରଣ ପାଇଁ ଆଉ 30,000 କୋଟି ଟଙ୍କା ଦେବେ ସରକାର। ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, 2016ରେ ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳ ଯୋଜନାରେ ଗରିବ ପରିବାର, ବୟସ୍କ ମହିଳାଙ୍କୁ ମାଗଣାରେ ଏଲପିଜି ଯୋଗାଇ ଦେବେ। 2025 ଜୁଲାଇ 1 ପର୍ଯ୍ୟନ୍ତ ଭାରତର ପ୍ରାୟ 10.33 କୋଟି ଏହି ସଂଯୋଗ ହୋଇସାରିଛି। ସରକାରଙ୍କ ଏହି ପକ୍ଷରୁ ଗରିବ ମହିଳାଙ୍କୁ ବଡ଼ ସହାୟକ ମିଳିବ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଦବାଇ ରଖନ୍ତୁ। ଧନ୍ୟବାଦ। ଆପଣ ଦେଖୁଛନ୍ତି ଏଜି ନ୍ୟୁଜ୍ ଓଡ଼ିଆ।